ଶୁଭରାଜ ଆଉ କାମ୍ୟାର ଗୋଟିଏ ବୋଲି ଝିଅ ଥିଲା। ତାର ନାଁ ଉର୍ବୀ। ଶୁଭରାଜର ଗୋଟିଏ ବହି ଦୋକାନ ଥିଲା। ସେଇ ଦୋକାନରେ ଉର୍ବୀ ତା ବାପାଙ୍କୁ ସାହାଯ୍ୟ କରୁଥାଏ। ଦିନେ ଉର୍ବୀର ବାପା ଶୁଭରାଜ ତା ଦୋକାନର ଜିନିଷ ପାଇଁ ବଡ଼ ବଜାରକୁ ଯାଇଥାଏ। ଉର୍ବୀ ଏକୁଟିଆ ଦୋକାନରେ ଥାଏ। ଆରବ ଆସି ଉର୍ବୀର ବହି ଦୋକାନରେ କିଛି ବହି କିଣିଲା। ଆଉ ଆରବ ଉର୍ବୀ ସେଇଠୁ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଲେ। ଦିନେ ଆରବ ଉର୍ବୀକୁ ତାର ଭଲ ପାଇବା କଥା କହିଲା। ଆଉ ଉର୍ବୀ ଆରବର କଥା ଶୁଣି ବହୁତ ଖୁସି ହୋଇଗଲା। ଆଉ କହିଲା, ହଁ ଆରବ, ମୁଁ ତୁମକୁ ବହୁତ ଭଲ ପାଏ। ଏମିତି କିଛି ଦିନ ଗଲା ପରେ ଆରବ ଉର୍ବୀର ବାହାଘର ହୋଇଗଲା। ତାପରେ ଉର୍ବୀ ତା ଶାଶୁ ଘରକୁ ଆସେ। ଆରବର ବାପା ମା ଆଉ ତାର ସାନ ଭାଇ ମିଠୁ ଓ ସାନ ଭଉଣୀ ଧନଶ୍ରୀ ଥିଲେ। ଠିକ୍ ସେହି ମୁହୂର୍ତ୍ତରେ ଆରବର ଅଫିସରୁ କଲ୍ ଆସେ, ଯାହାକି ତା ଅଫିସର କିଛି ପ୍ରୋବ୍ଲେମ୍ ପାଇଁ ତାକୁ ଅର୍ଜେଣ୍ଟ ଅଫିସ ଯିବାକୁ ହେବ। ତାପରେ ସେ ଉର୍ବୀକୁ କହି ସେଠୁ ବାହାରି ଆସେ। ଆଉ ଉର୍ବୀ ମଧ୍ୟ କୁହେ, ତୁମେ ଜଲ୍ଦି ଫେରି ଆସିବ। ଆରବର ଯିବା ଦେଖି ମିଠୁ ଆସି ତା ମା ଦାମିନୀକୁ କୁହେ, ଆରବ ଭାଇ ଏବେ କୁଆଡ଼େ ଗଲେ? ଦାମିନୀ କୁହେ, ତା ଅଫିସର କିଛି ପ୍ରୋବ୍ଲେମ୍ ହୋଇଯାଇଛି, ସେଥିପାଇଁ ସେ ଅଫିସକୁ ଯାଇଛି। ଆରବ ଅଫିସରେ ପହଞ୍ଚିବା ପରେ ସେଠି ବହୁତ ଜୋରରେ ଗଣ୍ଡଗୋଳ ହୋଇଗଲା। ଆଉ ସେଇ ଗଣ୍ଡଗୋଳରେ ଆରବର ମୃତ୍ୟୁ ହୋଇଗଲା। ତାପରେ ଆରବର ବସ୍ ଆସି ଆରବର ପରିବାର ଲୋକଙ୍କୁ ଆରବର ମୃତ୍ୟୁ ଖବର ଜଣାଇଲେ। ଆଉ କିଛି ସମୟ ପରେ ମିଠୁ ଯାଇ ଆରବର ମୃତଦେହ ଘରକୁ ନେଇ ଆସିଲା। ଆଉ ତାର ପରିବାର ଆରବକୁ ଦେଖି ବହୁତ କାନ୍ଦିଲେ। ଆଉ ଉର୍ବୀ ମଧ୍ୟ ବହୁତ କାନ୍ଦି କାନ୍ଦି କହୁଥାଏ, ଆରବ, ତୁମେ ମୋତେ ଜଲ୍ଦି ଫେରି ଆସିବ ବୋଲି କହିଥିଲ, ହେଲେ ଏସବୁ କ'ଣ ହୋଇଗଲା? ଉର୍ବୀର ବାପା ମା ମଧ୍ୟ ଆସିଯାଇଥିଲେ। ଆରବର ଅନ୍ତିମ ସଂସ୍କାର ହୋଇଗଲା। ଉର୍ବୀର ମା ଦାମିନୀକୁ କୁହେ, କ'ଣ ଉର୍ବୀକୁ ଆମେ କିଛି ଦିନ ପାଇଁ ଆମ ଘରକୁ ନେଇପାରିବା? ଦାମିନୀ କୁହେ, ନେଇଯାଅ ବୋଲି। ହେଲେ ଉର୍ବୀ ମନା କରୁଥିଲା ଯିବା ପାଇଁ। ଠିକ୍ ସେହି ସମୟରେ ତାଙ୍କ ଘର ପାଖ ପଡ଼ୋଶୀ କିଛି ବିଧବାଙ୍କୁ ନେଇକି ଆସେ ଉର୍ବୀକୁ ବିଧବା ବନେଇବା ପାଇଁ। କିନ୍ତୁ ତାଙ୍କ ପରିବାରର ସବୁ ମନା କରୁଥିଲେ। ହେଲେ ପଡ଼ୋଶୀ କୁହେ, ଏ ହେଉଛି ଆମ ନୀତି ନିବାସ। ହେଲେ ମିଠୁ ପଡ଼ୋଶୀର କଥା ଶୁଣି ବହୁତ ରାଗି ଯାଉଥିଲା। ଉର୍ବୀକୁ ଯେତେବେଳେ ବିଧବାମାନେ ଧଳା ଶାଢ଼ୀ ପିନ୍ଧାଇ ଦେଲେ, ଉର୍ବୀ ବହୁତ ଜୋରରେ ଆରବର କଥା ମନେ ପକାଇ କାନ୍ଦୁଥିଲା। ଠିକ୍ ସେତିକିବେଳେ ମିଠୁ ଆସି ଉର୍ବୀର ହାତ ଧରି ମନ୍ଦିର ଆଡ଼କୁ ନେଇଗଲା। ମନ୍ଦିରରେ ଥିବା ସିନ୍ଦୁରକୁ ଉର୍ବୀର ମୁଣ୍ଡରେ ପିନ୍ଧାଇ ଦେଲା। ତାପରେ ସମସ୍ତେ ଅଚାନକ ଅନେଇ ରହିଲେ। ତାପରେ ସେଇଠୁ ପଡ଼ୋଶୀ ଆଉ ବିଧବାମାନେ ସବୁ ପଳେଇଗଲେ। କିନ୍ତୁ ଉର୍ବୀ ରାଗିଯାଇ ମିଠୁକୁ ଗୋଟାଏ ଚାପୁଡ଼ାଟାଏ ମାରି ତା ରୁମକୁ ଯାଇ କାନ୍ଦିଲା। ସେଇଠୁ ଇତିର ମା କାମ୍ୟା ଆସି ଉର୍ବୀକୁ କୁହେ, ତୋର ଏମିତି ଅବସ୍ଥା ଦେଖି ମିଠୁ ଆଉ ସହିପାରିଲା ନାହିଁ। ସେ କିଛି ଅନ୍ୟାୟ କରିନି, ସେ ଯାହା କରିଛି ଠିକ୍ କରିଛି। ତାପରେ ସମସ୍ତେ ଆସି ଉର୍ବୀକୁ ମଧ୍ୟ ବୁଝାଇଲେ। ତାପରେ ଉର୍ବୀ ଆଉ ମିଠୁର ବାହାଘର ହୋଇଗଲା। ପୁଣି ଥରେ ଉର୍ବୀର ମୁହଁରେ ଖୁସି ଫେରି ଆସିଲା।